ମାଙ୍କର ବଡ଼ ପର୍ବ ଯାହାକି ଆଷାଢ଼ ମାସର ଶେଷ ଗୁରୁବାର ପଡ଼ିଥାଏ ଏବଂ ସେଇଟା ମାଙ୍କର ବଡ଼ ପର୍ବ। ମାଙ୍କର ଚୈତି ପର୍ବ ପରି ମଧ୍ୟ ବହୁତ ବଡ଼ ପର୍ବ ଇଏ ହେଉଛି ଆଷାଢ଼ୀ ପର୍ବ। ଦିନ ତମାମ ମନ୍ଦିର ବନ୍ଦ ରୁହେ। ସନ୍ଧ୍ୟାରେ ସମସ୍ତ ପୂଜାନୀତି ଦିନ ବେଳର ଯାହା କାର୍ଯ୍ୟକ୍ରମ ମାଙ୍କର ପ୍ରତିଦିନ କାର୍ଯ୍ୟକ୍ରମ ସନ୍ଧ୍ୟାରେ ହୁଏ ଏବଂ ବିଶେଷ ପୂଜା ହୁଏ। ମାଙ୍କର ସୁନାବେଶ ହୁଏ। ଏଥିସହିତ ଷୋଡ଼ଶ ଉପଚାର ସହିତ ମାଙ୍କର ବିଶେଷ ପୂଜା ମଧ୍ୟ ହୋଇଥାଏ। ପୀଠରେ ମଧ୍ୟ ଚଣ୍ଡୀପାଠ ହୁଏ। ଆଉ ହଜାର ହଜାର ଭକ୍ତ ମାଙ୍କର ଏହି ସୁନାବେଶ ଦର୍ଶନ ସହିତ ଆଷାଢ଼ୀ ପର୍ବର ସ୍ୱତନ୍ତ୍ରତା ପୂଜା ଯେଉଁ ଅଛି ବିଧି ଅଛି ତାକୁ ମଧ୍ୟ ଉପଭୋଗ କରିଥାନ୍ତି। ମାଙ୍କ କୃପା ଲାଭ କରିଥାନ୍ତି। ବିଶେଷ କରି ମା ଦିନ ତମା ଉପବାସ ରହି ପ୍ରଜାମାନଙ୍କର ତଥା ଭକ୍ତମାନଙ୍କର ମଙ୍ଗଳ ପାଇଁ ଦିନ ତମା ଉପବାସ ରହିଥାନ୍ତି ଏବଂ ସନ୍ଧ୍ୟାରେ ରାତି 10ଟା ପର୍ଯ୍ୟନ୍ତ ଏହି ମାଙ୍କର ଦର୍ଶନ ଚାଲେ ଏବଂ ନିଶାର୍ଦ୍ଧରେ ଯେତେବେଳେ ଭକ୍ତମାନେ ରୁହନ୍ତି ନାହିଁ ସେହି ସମୟରେ ମାଙ୍କର ସ୍ୱତନ୍ତ୍ର ଆଷାଢ଼ୀ ପୂଜା ମଧ୍ୟ ହୁଏ। ମୁଖ୍ୟ ପୂଜକ ଯିଏ ରୁହେ ସେ ଏହି ପୂଜା କରିଥାଏ ଏବଂ ପାଖାପାଖି ଘଟଗାଁ ଅଞ୍ଚଳର 22 ଖଣ୍ଡ ମୌଜାର ମୁରବୀ ମାନେ ଆସିଥାନ୍ତି। ମାଙ୍କୁ ମଧ୍ୟ ତାଙ୍କର ଭଲ ଚାଷ କାର୍ଯ୍ୟ ହେବା ପାଇଁ ନିମନ୍ତ୍ରିତ ହୋଇ ଏବଂ ଆସି ଚାଷ କାର୍ଯ୍ୟ ପାଇଁ ମାଙ୍କ ପାଖରେ ବୋଦାର ସମର୍ପଣ କରିଥାନ୍ତି, ଯାହାକି ହଜାର ହଜାର ବର୍ଷରୁ ପରମ୍ପରା ରହିଛି। ତେଣୁ ସ୍ୱତନ୍ତ୍ର ପୂଜା ଏହି ଆଷାଢ଼ୀ ପର୍ବ। ଆଉ ସମସ୍ତ ଭକ୍ତ କିପରି ଶୃଙ୍ଖଳା ଦର୍ଶନ କରିବେ, ସୁନାବେଶ କରିବେ ସେଥିପାଇଁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।